ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଲେ ନୂଆ ଭେଟି। ଏବେ ସାମ୍ନାକୁ ଆସିଲା କଳା ରଙ୍ଗର କଏନ୍। ନବେ ଟଙ୍କିଆ ମୁଦ୍ରା ଦେଖି ସମସ୍ତଙ୍କ ଆଖି ଲାଖି ଯାଉଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ମାର୍କେଟକୁ ଆସିଛି ନୂଆ ଏକ କଏନ୍। ଆପଣମାନେ ଏକ ଟଙ୍କିଆ କଏନ୍ ହେଉ କିମ୍ବା ଦୁଇ ଟଙ୍କିଆ, ଆଉ ପାଞ୍ଚ ଟଙ୍କିଆ କଏନ୍ ଠାରୁ ଆରମ୍ଭ କରି କୋଡ଼ିଏ ଟଙ୍କିଆ ଆଦି କଏନ୍କୁ ଦେଖିଥିବେ। କିନ୍ତୁ ଆପଣ କେବେ ନବେ ଟଙ୍କିଆ କଏନ୍ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତେବେ ଏବେ ମାର୍କେଟକୁ ଆସିଛି ନୂଆ କଏନ୍ ଯାହାର ରଙ୍ଗ କଳା। ହଁ ଆଜ୍ଞା, ଏବେ ମାର୍କେଟକୁ ଆସିଛି ନବେ ଟଙ୍କିଆ କଏନ୍। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ନବେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ନବେ ଟଙ୍କିଆ ମୁଦ୍ରା ଜାରି କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ନବେ ଟଙ୍କିଆ କଏନ୍ର ରଙ୍ଗ ହେଉଛି କଳା। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଆର୍ବିଆଇର ଅନ୍ୟ ସଦସ୍ୟମାନେ ଯୋଗ ଦେଇଛନ୍ତି। ଆଉ ଆମେ କହି ରଖିବାକୁ ଚାହୁଁଛୁ ଯେ 99.99% ଶୁଦ୍ଧ ରୂପାରେ ନିର୍ମିତ ହୋଇଛି ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ବିଶେଷ ମୁଦ୍ରା 9 ଦଶନ୍ଧି ଧରି ଆର୍ବିଆଇର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କରିଥିବା ଏହି ବିଶେଷ ମୁଦ୍ରାର କେନ୍ଦ୍ର ମଧ୍ୟଭାଗରେ ଆର୍ବିଆଇର ପ୍ରତୀକ ମଧ୍ୟ ରହିଛି। ଏହି ନବେ ଟଙ୍କିଆ କଏନ୍ର ତଳେ ଆର୍ବିଆଇ @90 ଲେଖାହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ଭାରତର ଆର୍ଥିକ ସ୍ଥିରତା ବଜାୟ ରଖିବାରେ ଭୂମିକା ପ୍ରତିପାଦିତ କରୁଛି। ଏହି ମୁଦ୍ରାରେ ଭାରତୀୟ ଐତିହ୍ୟ ଏବଂ ଗଣତାନ୍ତ୍ରିକ ନୀତିର ଅଶୋକ ସ୍ତମ୍ଭର ସିଂହକୁ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।